ତିନୋଟି କଥା ପ୍ରତି ଧ୍ୟାନ ଦେଲେ ଜୀବନରେ ଉନ୍ନତି ହୁଏ। ତିନୋଟି କଥା ପ୍ରତି ଆପଣ ସବୁବେଳେ ଧ୍ୟାନ ଦେବେ, ମନେ ରଖନ୍ତୁ ଏ କଥା, ତାହେଲେ ଆପଣଙ୍କ ଜୀବନରେ ପ୍ରତି କାର୍ଯ୍ୟରେ ଉନ୍ନତି ମିଳିବ। ଉନ୍ନତି କଲେ କାର୍ଯ୍ୟରେ ସଫଳତା ପାଇବେ। କେଉଁ କେଉଁ ତିନିଟା ନା, ପ୍ରଥମ ହେଲା ଈଶ୍ୱର, ଈଶ୍ୱରଙ୍କ ପ୍ରତି ଆପଣ ସବୁବେଳେ ଧ୍ୟାନ ରଖିଥିବେ, ଭଗବାନଙ୍କ ପ୍ରତି, ଯେ ଭଗବାନ ଏ ସଂସାର ଗଢ଼ିଛନ୍ତି, ମୁଁ ତାଙ୍କର ସୃଷ୍ଟି, ତାଙ୍କୁ କେବେ ହେଲେ ଭୁଲିବେ ନାହିଁ, ସବୁବେଳେ ମନ ତାଙ୍କ ପାଖରେ ରଖିଥିବେ। ଦ୍ୱିତୀୟ ହେଲା ପରିଶ୍ରମ, କଠିନ ପରିଶ୍ରମ କରିବେ, କର୍ମଣି ବା ଅଧିକାରସ୍ତୁ ମା ଫଳେ ସୁଖଦାସନ, ସବୁବେଳେ କର୍ମ ଉପରେ ଭରସା ରଖିବେ। ମୁଁ ଯଦି ସତ୍କର୍ମ କରୁଛି ତା ବଳ ଭଲ ହେବ, ଫଳ କଥା ଚିନ୍ତା କରନ୍ତୁ, କର୍ମଣି ବା ଅଧିକାରସ୍ତୁ ମା ଫଳେ ସୁଖଦାସନ, ନିଜର କର୍ମ ଉପରେ ସବୁବେଳେ ଧ୍ୟାନ ଦେବେ, ପ୍ରତିଦିନ ନିଜ କର୍ମ ଉପରେ ଧ୍ୟାନ ଦେବେ ବା ପରିଶ୍ରମ ଉପରେ ଧ୍ୟାନ ଦେବେ। ପରିଶ୍ରମ ମୁଁ କରିବି, ପରିଶ୍ରମ କରି ସୁଖ ଶାନ୍ତି ରହିବି। ତୃତୀୟରେ ହେଉଛି ବିଦ୍ୟା, ବିଦ୍ୟା ଉପରେ ଧ୍ୟାନ ଦେବେ, ଶିକ୍ଷା ନୁହଁ, ବିଦ୍ୟା ଉପରେ ଆପଣ ସବୁବେଳେ ଧ୍ୟାନ ଦେବା ଦରକାର। ଇଏ ତିନୋଟି କଥା ପ୍ରତି ଧ୍ୟାନ ଦେଲେ, ତିନୋଟି ଜିନିଷ ପ୍ରତି ଧ୍ୟାନ ଦେଲେ ଜୀବନରେ ଉତ୍ତରରୁ ଉତ୍ତରତର ଉନ୍ନତି ହିଁ ହେବ।